Z5 ऐप डाउनलोड करें और देखें पूरे एपिसोड बिल्कुल फ्री। से निशा को इतने बुझेला परे से बुझुची किंतु तमे अबुझाई एबे भी से निशा पछरे दौड़ुछ आउ एपटे प्रेरणा ते प्रेरणा तुमको संदेह करबा आरंभ करी सालाडी नहीं माने सेमती किछ कथा नुए मते एमिति सेमिति कहि बुझेबा को जम चेष्टा करनी दे मु अल्प के कहुची अर्चना मो झी तेणु ताकु कष्ट देला भळी एमिति कोनसी काम करनी ଯଦି ମୋ ଝିଅ କାନ୍ଦିବ ତାହେଲେ ମୁଁ ନା ଦେବ ନା ନିଶା କାହାକୁ କ୍ଷମା କରିବିନି କାହାକୁ ନୁହଁ ମୋର କେବଳ କାମ ଦରକାର ନଟଙ୍କି ନୁହଁ ଏ ନୀଳାମ୍ବରୀର କାମ ହାସଲ ହବନି ତ ତା ସାଙ୍ଗରେ କେହି ବି ନଥିବ ନା ଦେବ ନା ନିଶା ଯଦି ଭଲ ଚାହୁଁଛ ତାହେଲେ ସୁନା ପିଲା ହେଇଯାଉ ତାପରେ କିନ୍ତୁ ମୋତେ ଦୋଷ ଦେବନି ତଥାପି ମୁଁ ତମକୁ ଆଉ ଗୋଟେ କାମ ଦେଉଛି ଦେବ ରାତି ସୁଦ୍ଧା କାମ ହେଇଯିବା ଦରକାର କେମିତି ହବ ସେ କଥା ମୁଁ ଜାଣିନି କିନ୍ତୁ ସେ କାମ କେବଳ ତମେ ହିଁ କରିବ ଦେବ କେବଳ ତମେ ହଁ ମୁଁ ନିଶ୍ଚୟ କରିବି ସେ ପୁଡ଼ିଆ ତ ଏଇ ରୁମ୍ରେ ହିଁ ଥିବ ହଁ
हाँ माँ कह हाँ समस्ते भल हाँ माही माही एकदम ठीक अच्छा माँ अच्छा छाड़ ना तो मत कह बापा भल अच्छा हाँ तुम मान कथा मत बहुत मन पड़ू कि कौन कर समय ही मिलूनी हाँ हाँ माँ आमर बहुत जल्दी देखा हाँ ठीक अच्छे हाँ एथर मु रखुच हाँ ଏଇଟା ତ କେଉଁଠି ବି ନାହିଁ ସବୁ ଘର ଛାନ୍ ମାରିସାରିଲେଣି ଛେ ଶାଢ଼ୀରେ ବି ଥିବା କଥା ଶାଢ଼ୀରେ ବି ନାହିଁ ସେଟ କ'ଣ କରିବି ୟାର ନା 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 ମୋତେ ଏ କଥା ମାମାଙ୍କୁ ଜଣାଇବାକୁ ପଡ଼ିବ ଝିଅର ଡ୍ରେସ୍ଟା ନଷ୍ଟ ହେଇଗଲା ମ ଛାଡ଼ିଦେବ ହେଲା ଆମେ ଛାଡ଼ିଦେବ ଏଇଟା କ'ଣ କି ଏଇଟା ଏଇଟା ହଉଛି ମ୍ୟାଜିକ୍ ପୁଡ଼ିଆ ସତୀକୁ ବାବା ଦେଇଥିଲେ ଆଉ ସତୀ ଏଇଟା ମୋତେ ଦେଇଦେଲା ଆରେ ବା ବହୁତ ବଢ଼ିଆ ବହୁତ ବଢ଼ିଆ ଯେମିତି ବି ହଉ ଏ ପୁଡ଼ିଆଟା ଏ ଝିଅ ପାଖରୁ ଅଲଗା ହେବା ଦରକାର ଏଇଟା ଜୁସ୍ ତ ଆଜ୍ଞା ଆଚ୍ଛା ହଉ ଆରେ ମାମା ଆରେ ରେ ରେ ମୁଁ ମାମାଙ୍କ ବଲ୍ଟା କାହିଁ ଦେଖେ ମୁଁ ନେଇ ଆସୁଛି ସରି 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 ମାମା ସରି ମୁଁ ଦେଖିନଥିଲି ତୁ ଦେଖିନଥିଲୁ ହଁ ତାପରେ କେମିତି ଜୁସ୍ଟା ଢାଳିଦେଲୁ ମାମାର ଡ୍ରେସ୍ଟା କେତେ ସୁନ୍ଦର ଡ୍ରେସ୍ଟା ନଷ୍ଟ ହୋଇଗଲା ତତେ କିଛି ଦେଖାଯାଉନି ନାଇଁ ଦେଖିଲୁ ତା ମୁହଁକୁ ଦେଖ କେତେ ମନ୍ଧୁ ଉପରେ ଠିଆ ହେଇଛି ଓହୋ ମୋ ମାମାଟା କିଛି କିଛି ସଫା ହେଇଛୁ ହେଲା ବ୍ୟସ୍ତ ତୁ କାଇଁ ଠିଆ ହେଇକି ଚାହିଁଛୁ ଯା ଏଠୁ ଯା ଯା ମୋ ମାମାର ଡ୍ରେସ୍ ଖରାପ କରିଥିଲି ଆରେ ମାମା ଡ୍ରେସ୍ଟା ଖରାପ ହେଇଗଲା ନା ତମେ ଜମା ବ୍ୟସ୍ତ ହୁଅନି ଆମେ ତାକୁ ବଢ଼ିଆ ସେ ସଫା କରିଥା ମୋ ଯେଉଁ ସ୍ତ୍ରୀ ଅର୍ଚ୍ଚନା ଅର୍ଚ୍ଚନା ସିଏ ସଫା କରିଥାଉ ଜମା ବ୍ୟସ୍ତ ହେଲା ଏବେ ଯିବା ଚାଲ ମୋ ସହିତ ରହୁ ଚାଲ ହେଲା ଚାଲ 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 ଚାଲ
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।